ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ଭାରତରେ ବହୁତ ଲୋକ ଧାର୍ମିକ ବିଶ୍ୱାସ କରିଥାନ୍ତି। ଏଠାରେ ମଧ୍ୟ ସଭିଙ୍କର ନିଜର ବ୍ୟକ୍ତିଗତ ଆସ୍ଥା ଓ ବିଶ୍ୱାସ ମଧ୍ୟ ରହିଛି। ତ କିଛି ଲୋକ ଏହାକୁ କେବଳ ଭଗବାନଙ୍କର ଭକ୍ତି କହୁଥିଲା ବେଳେ ଆଉ କିଛି ଲୋକ ଅନ୍ଧବିଶ୍ୱାସର ନାମ ଦେଇଥାନ୍ତି ମଧ୍ୟ। କାରଣ ଏବେ ଏକ ତାମିଲନାଡ଼ୁର ଏକ ମନ୍ଦିର ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ଯେଉଁଠି ଜଣେ ପୂଜାରୀକୁ 6-8 କିଲୋଗ୍ରାମର ଲଙ୍କାରେ ପ୍ରସ୍ତୁତ ପେଷ୍ଟରେ ଅଭିଷେକ କରାଯାଇଛି। ଏହି ଖବର ପଢ଼ିବା ପରେ ଯେତିକି ଚକିତ କରିଲା ଭଳି ଲାଗୁଛି ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। କାରଣ ତାମିଲନାଡ଼ୁର ନଡ଼ାପନ୍ନହଲି ଗାଁରେ ନିୟମନ ଉତ୍ସବ ପାଳନ କରାଯାଉଛି। ଏଠାରେ ପେରିୟାକ୍ରୁର ପୋସ୍ୱାମୀ ମନ୍ଦିରରେ ବଡ଼ ଧରଣର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଅନେକ ବନ୍ଦୋବସ୍ତ ଆୟୋଜନ କରାଯାଇଛି, ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏହି ଆୟୋଜନର ବିଶେଷତ୍ୱ ଏହା ଯେ ମନ୍ଦିରର ମୁଖ୍ୟ ପୂଜାରୀ ଗୋବିନ୍ଦନଙ୍କୁ ବିଶିଷ୍ଟ ସମ୍ମାନ ପ୍ରଦାନ କରାଯାଇଛି। ତାଙ୍କୁ ଲଙ୍କା ପେଷ୍ଟ ଓ କ୍ଷୀରରେ ସ୍ନାନ କରାଯାଇଛି। ପରମ୍ପରା ଅନୁସାରେ ମନ୍ଦିରର ପୂଜାରୀ ଗୋବିନ୍ଦନ ଖଣ୍ଡାରେ ଛିଡ଼ା ହୋଇ ସେଠାରେ ପହଞ୍ଚିବା ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ମାନ୍ୟତା ରହିଛି ଯେ ଏହି ପୂଜା ଜରିଆରେ ସମସ୍ତଙ୍କୁ ଦୁଷ୍ଟ ପ୍ରେତାତ୍ମାକୁ ଦୂରରେ ରଖାଯାଇପାରିବ ଓ ପରିବାର ଉପରେ ଆସୁଥିବା ସମସ୍ତ ବିପଦ ଦୂର ହୋଇଯିବ। ଏହି ଖାସ୍ ପୂଜା ସମୟରେ ଭକ୍ତମାନେ ଛେଳି କୁକୁଡ଼ା ବଳି ମଧ୍ୟ ପକାଇଥାନ୍ତି, ପରିବାରର ସୁଖ ଶାନ୍ତି ଓ ଦୁଃଖ ନିବାରଣ ପାଇଁ ଗୁହାରି କରିଥାନ୍ତି। ଅନେକ ବର୍ଷରୁ ତାମିଲନାଡ଼ୁର ପେରିୟାକ୍ପୁରମ୍ ପୋସ୍ୱାମୀ ମନ୍ଦିରରେ ଏହି ପୂଜା ପାଳନ କରାଯାଉଛି। ନିଶ୍ଚିତ ଭାବରେ ମୁଁ ଯାହା କହିଲି, ବର୍ତ୍ତମାନ ଭାରତ ବହୁତ ଧାର୍ମିକକୁ ବିଶ୍ୱାସ କରିଥାଏ, ଆମ ଦେଶ ବହୁତ ଲୋକ ବିଶ୍ୱାସ କରିଥାନ୍ତି, ବହୁତ ଲୋକ ମଧ୍ୟ ଅନ୍ଧବିଶ୍ୱାସରେ ଦେଶବର୍ତ୍ତୀ ହୋଇଥାନ୍ତି। ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଯେଉଁ ଏଇ ଯେଉଁ ଅଭିଷେକ କଥା କହିବା, ଆମେ ମନ୍ଦିରର ପୂଜାରୀଙ୍କୁ 6-8 କିଲୋଗ୍ରାମ ଲଙ୍କାରେ ଯେଉଁ ଲଙ୍କା ପେଷ୍ଟରେ କଞ୍ଚା ଲଙ୍କା ପେଷ୍ଟରେ ତାଙ୍କୁ ଅଭିଷେକ କରାଯାଇଛି, ନିଶ୍ଚିତ ଭାବରେ ଏହା ଅନ୍ଧବିଶ୍ୱାସ ନା ଆପଣମାନେ ବିଶ୍ୱାସ କରନ୍ତି ନା କେମିତି କ'ଣ? ନିଶ୍ଚିତ ଭାବରେ ଆପଣମାନେ ଏ କଥାକୁ କେତେ ଦୂର ସପୋର୍ଟ କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।